ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆଜି ମାମାର ହାତ ରନ୍ଧା ଚିକେନ୍ ତରକାରୀ ଆମେ ଦେଖିବା। ଚିକେନକୁ ଆଣି ସାରିଲା ପରେ ଚିକେନକୁ ଭଲ ଭାବେ ପରିଷ୍କାର କରି ଧୋଇଦେବେ। ହଁ, ମାଂସରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ମୁଁ ଲେମ୍ବୁ ଚିପୁଡ଼ୁଛି। ଚିକେନର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଦହିକୁ ପକାଇବେ। ଚିକେନର ସବୁ ପକାଇ ସାରିଲା ପରେ ଗୋଟେ ଘଣ୍ଟା ପାଇଁ ତାକୁ ପେଷ୍ଟ କରି ରଖି ଦେଖିପାରୁଥିବେ, ଆଳୁ ଭାଜି ରଖିଛି, ପିଆଜ କାଟି ରଖିଛି, ଅଦା, ରସୁଣ, ପିଆଜ ପେଷ୍ଟ କରି ରଖିଛି। ତେଲ ଗରମ ହୋଇସାରିଲା ପରେ ଲବଙ୍ଗ, ଡାଲଚିନି, ଗୁଜୁରାତି ପକାଇବେ। ତାପରେ ଚିନି ପକାଇବେ କଲର୍ ପାଇଁ। କଲର୍ ହେଇସାରିଲା ପରେ ଆମେ ପିଆଜ ପକାଇବା। ପିଆଜ ଶୀଘ୍ର ହେବା ପାଇଁ ଆମେ ଲୁଣ କିଛି ପକାଇଦେବା। ଅଦା ରସୁଣ ପେଷ୍ଟକୁ ଆମେ ସେଥିରେ ପକାଇବା। ପେଷ୍ଟ ଦେଇସାରିଲା ପରେ ଆମେ ଭଲ ଭାବେ କଷିବା, ସେଥିରୁ ମାନେ ତେଲ ବାହାରିବା ପର୍ଯ୍ୟନ୍ତ। ପେଷ୍ଟ ହୋଇଥିବା ଚିକେନକୁ ମସଲା ସାଙ୍ଗରେ କଷିବା। ଦେଖନ୍ତୁ, ଏବେ ଚିକେନ ପୁରା ପ୍ରସ୍ତୁତ ହୋଇସାରିଛି।